ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟ, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ଦମଦାର ଏବଂ ଦମଦାର ଫୁଲ୍ ଏପିସୋଡ଼କୁ। ଏବଂ ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟ ଚାଲିଥିବା ମ୍ୟାଚ୍ଟି ହଠାତ୍ ବନ୍ଦ କରାଯାଇଥିଲା ଏବଂ କାହିଁକି ବନ୍ଦ କରାଯାଇଥିଲା ତାହା ବୁଝିବା ଆଗରୁ ସମସ୍ତଙ୍କୁ ଗ୍ରାଉଣ୍ଡରୁ ବାହାର କରାଯାଇଥିଲା ହଠାତ୍ ଏବଂ ସମ୍ପୂର୍ଣ୍ଣ ହଠାତ୍। ଆପଣ ଦେଖିପାରୁଥିବେ ଯେ କ୍ୟାମେରା ଫୋକସ୍ କରୁଥିଲା କିଛି ଆମର ଇଣ୍ଡିଆନ୍ ଆର୍ମି ଲୋକଙ୍କ ଉପରେ ଏବଂ ତାପରେ ହଠାତ୍ କୌଣସି ମେସେଜ୍ ଆସିଲା ଏବଂ ସମ୍ପୂର୍ଣ୍ଣ ମ୍ୟାଚ୍ଟିକୁ ମଝିରେ ରଦ୍ଦ କରିଦିଆଯାଇଥିଲା ଏବଂ ବନ୍ଦ କରିଦିଆଯାଇଥିଲା। ଏବଂ ସମସ୍ତ ତତ୍କାଳୀନ ହିସାବରେ ସମସ୍ତ ଗ୍ରାଉଣ୍ଡରେ ଯେତେ ଜଣ ବି ଦର୍ଶକ ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଭାବେ ପଦାକୁ କଢ଼ାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡରେ ଯେତେ ସମୟ ଖେଳାଳି ଥିଲେ, ସମସ୍ତଙ୍କୁ କରାଯାଇଥିଲା। ଏବେ ସ୍ଥିତି ଏମିତି ଆସିଛି ଯେ ଭାରତ ପାକିସ୍ତାନର ଯୁଦ୍ଧ ମୁହାଁମୁହିଁ ପାଇଁ ସେଥିପାଇଁ କୌଣସି ଇନଫର୍ମେସନ୍ ଆସି ପହଞ୍ଚିଥିଲା ଏବଂ ସମସ୍ତ ପ୍ଲେୟାର ବନ୍ଧୁ ଏବଂ ସମସ୍ତ ଦର୍ଶକଙ୍କୁ ମଧ୍ୟ ପଡ଼ିଆରେ ମଧ୍ୟ ବାହାର କରିଦେଇଥିଲା। ଖେଳ ଟିକେ ମଝିରେ ବନ୍ଦ କରିଦେଇଥିଲା। ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭଳି ଗୋଟେ ବଡ଼ ଫର୍ମାଟ୍ର ଖେଳ ଯେତେବେଳେ ବନ୍ଦ ହେଇଯାଉଛି, ତ କିଛି ନା କିଛି କଥା ରହିଯାଇଛି। ସିକ୍ୟୁରିଟିର କିଛି ନା କିଛି ରିଜନ୍ ରହିଛି। ଆଉ ସେଥିପାଇଁ ଆମ ଭାରତୀୟ ସେନା ସଜାଗ ରହିଥିଲେ ଏବଂ ସଜାଗ ରହିକି ସମସ୍ତଙ୍କୁ ଗ୍ରାଉଣ୍ଡରୁ ବାହାର କରିଦେଇଥିଲା ଏବଂ ପୁରା ଗ୍ରାଉଣ୍ଡକୁ ଲାଇଟ୍ ଅଫ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରାଉଣ୍ଡ ଲାଇଟ୍ ଅଫ୍ ରହିଛି। ଯେହେତୁ ଗ୍ରାଉଣ୍ଡଟି ଧର୍ମଶାଳା, ହିମାଚଳ ପ୍ରଦେଶର ପାଖାପାଖିରେ ଆସୁଛି, ଜମ୍ମୁ ପାଖାପାଖିରେ ଆସୁଛି, ତ ସେଥିପାଇଁ ଗ୍ରାଉଣ୍ଡଟିକୁ ପୁରା ଲାଇଟ୍ ଅଫ୍ କରାଯାଇଛି। ପୁରା ଜମ୍ମୁ ଏରିଆଟିକୁ ଲାଇଟ୍ ଅଫ୍ ବର୍ତ୍ତମାନ ହେଇଛି। ପୁରା ସିଟି ଲାଇଟ୍ ଅଫ୍ ରହିଛି, କାହିଁକି ନା କିଛିର ପ୍ଲାନ୍ ରହିଛି, କିଛି ରଣନୀତି ରହିଛି। ସେଥିପାଇଁ ପୁରା ଲାଇଟ୍ ଅଫ୍ ରହିଛି ଏରିଆ ଏବଂ କଡ଼ା ଜବାବ ପାଇଁ ଆମ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହିଛି। ଆମ ଭାରତୀୟ ସେନାଙ୍କର କୌଣସି ରଣନୀତି ମଧ୍ୟ ସଜାଗ ରହିଛି। ପୂର୍ବ ରାତିର ସିନ୍ଦୁର ଅପରେସନ୍ ମଧ୍ୟ ସକ୍ସେସଫୁଲ୍ ରହିଥିଲା। ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ସେଥିପାଇଁ ପୁରା ଲାଇଟ୍ ଅଫ୍ ରଖାଯାଇଛି ଗ୍ରାଉଣ୍ଡକୁ ଏବଂ ପୁରା ଏରିଆ ସିଟିଟାକୁ ଲାଇଟ୍ ଅଫ୍ କରାଯାଇଛି। ସେଥିପାଇଁ ଆଇପିଏଲ୍ ଭଳି ବଡ଼ ଫର୍ମାଟ୍ ମ୍ୟାଚ୍କୁ ମଧ୍ୟ କ୍ୟାନସଲ୍ କରିଦିଆଯାଇଥିଲା। ଗୋଟେ ରୋମାଞ୍ଚକ ସ୍ଥିତି ଆସି ପହଞ୍ଚିଥିଲା ଦିଲ୍ଲୀ ଏବଂ ପଞ୍ଜାବ ମଧ୍ୟରେ, କିନ୍ତୁ ହଠାତ୍ ସିକ୍ୟୁରିଟି ରିଜନ୍ ଆସିଥିଲା ଏବଂ ଭାରତୀୟ ସେନାଙ୍କ ତରଫରୁ ଇନଫର୍ମେସନ୍ ପରେ ମ୍ୟାଚ୍ଟିକୁ ବନ୍ଦ କରିଦେଇଥିଲା। ଏବେ ସମ୍ପୂର୍ଣ୍ଣ ମ୍ୟାଚ୍ ବାତିଲ ହୋଇସାରିଛି। ସେ ଜାଗା ମଧ୍ୟ ଅସୁରକ୍ଷିତ ଭାବେ ରହିଛି। ଏପର୍ଯ୍ୟନ୍ତ ସେ ଜାଗାକୁ ସୁରକ୍ଷା ପାଇଁ ସମସ୍ତେ ପ୍ରୋଟେକ୍ସନ୍ ବ୍ୟବସ୍ଥା ରହିଛି। ପୁରା ମ୍ୟାଚ୍ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଏମିତି ଆସି ପହଞ୍ଚିଛି। ବର୍ତ୍ତମାନ ସ୍ଥିତି ଏମିତି ଆସି ପହଞ୍ଚିଛି ଯେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ସୁରକ୍ଷିତ ରହିବାକୁ ପଡ଼ିବ ଏବଂ କୌଣସି ସୋସିଆଲ ମିଡ଼ିଆରେ ଭାରତୀୟ ସେନାର କୌଣସି ଆକ୍ଟିଭିଟି ବିଷୟରେ ସେୟାର କରନ୍ତୁ ନାହିଁ, କୌଣସି କଥା ସେୟାର କରନ୍ତୁ ନାହିଁ। ଏବଂ ସ୍ଥିତି ଏମିତି ଆସିଛି ଯେ ଆମକୁ ସଜାଗ ରହିବା ପାଇଁ ସୁରକ୍ଷିତ ରହିବାକୁ ପଡ଼ିବ। ତ ଲଢ଼େଇର କଥା ତ ପର କଥା, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ନିଜର ସ୍ଥାନରେ ସୁରକ୍ଷିତ ଏବଂ ନିଜ ହୁସିଆରରେ ରହିବାକୁ ପଡ଼ିବ। ବର୍ତ୍ତମାନ ମ୍ୟାଚ୍ ବନ୍ଦ ହେଇଛି, ପୁଣି ଥରେ ଆଇପିଏଲ୍ ଆରମ୍ଭ ହୋଇପାରିବ, ସେଥିରେ କିଛି କଥା ନାହିଁ। ପୁଣି ଗୋଟେ ବର୍ଷ ଆସିବ, ପୁଣି ଆଇପିଏଲ୍ ଚାଲିବ। ସେମିତି କିଛି ଘଟଣା ନ ଘଟୁ ଯେଉଁଭଳି ଅପରିବର୍ତ୍ତିତ ସ୍ଥିତି ଆମ ପାଖରେ ଉପୁଜୁ। ଏବଂ ବର୍ତ୍ତମାନ ପୁରା ଜମ୍ମୁ କାଶ୍ମୀର ଲାଇଟ୍ ଅପ୍ ରଖାହେଇଛି। ପୁରା ଏରିଆକୁ, ପୁରା ସମ୍ପୂର୍ଣ୍ଣ ଜାଗା ଲାଇଟ୍ ଅପ୍ ଅଛି। ପୁରା ଗ୍ରାଉଣ୍ଡ ମଧ୍ୟ ଲାଇଟ୍ ଅପ୍ ଅଛି। ଏମିତି ବହୁତ କିଛି ତଥ୍ୟ ବାହାରକୁ ଆସିଛି। ଭାରତୀୟ ସେନା ମଧ୍ୟ ସେଠି ପ୍ରସ୍ତୁତ ଅଛନ୍ତି ଏବଂ କଡ଼ା ମୁକାବିଲା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମ ଭାରତୀୟ ବୀର ଜାତକରେ ପଛ ଘୁଞ୍ଚା ନାହିଁ। ଆମେ ଭାରତୀୟ, ଆମେ ସବୁବେଳେ ଆଗେ ରହିବୁ। ଆମ ମା ପାଇଁ ଆମେ ଲଢ଼ିବୁ, ଆମ ଦେଶ ପାଇଁ ଆମେ ଲଢ଼ିବୁ ଆଉ ଆମେ ସବୁବେଳେ ଆଗତ ରହିଛୁ। ଏବଂ ଏମିତି କିଛି ସିଚୁଏସନ୍ ଆସି ପହଞ୍ଚିଲା, ଯେଉଁଥିପାଇଁ ମ୍ୟାଚ୍ ବନ୍ଦ କରିଦେଇଥିଲା। ଏବଂ ବାୟୁସେନା ଏବଂ ଜଳଭାଗ, ସ୍ଥଳଭାଗ ସବୁଠି ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ରହିଛି ଏବଂ ଆମେ ଆମର ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆମର ଆର୍ମି ଫୋର୍ସ, ଯେଉଁମାନଙ୍କ ପାଇଁ ଆମେ ରାତିରେ ସୁଖର ନିଦ୍ରା ଯାଇପାରୁଛୁ, ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ରହିଛୁ, ଯେଉଁ ଭାଇମାନେ ନିଜର ପରିବାର, ନିଜର ଜୀବନକୁ ବାଜି ଲଗେଇକି ବର୍ଡ଼ର ଉପରେ ଅଛନ୍ତି, ଆଜି ଏମିତି ଏକ ସ୍ଥିତି ଉପୁଜିଛି ଯେଉଁଠିକି ନିଶ୍ଚିତ ଭୟଭୀତ ଅଛନ୍ତି ସମସ୍ତେ। ଫିର୍ ବି ଆମର ଜୟ ଯବାନ, ଜୟ କିଷାନ। ଆମ ଯବାନ ଏ ପର୍ଯ୍ୟନ୍ତ ସେ ଜାଗାରେ ଦଣ୍ଡା, ଯେ ପର୍ଯ୍ୟନ୍ତ ଆମ ଭାରତୀୟ ସେନା ବର୍ଡ଼ର ଉପରେ ଥିବ, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ରହିଛନ୍ତି। ଆମେ ନିଶ୍ଚିତ ଆମେ ସୁରକ୍ଷିତ ରହିଛନ୍ତି ଏବଂ ଘରେ ଶାନ୍ତିରେ ଶୋଇପାରିବା। ନିଶ୍ଚିତ ସେମାନେ ମଧ୍ୟ ନିଜର ନିଦ ହଜେଇ, ନିଜର ପରିବାରଠୁ ଦୂରରେ ରହି ସେ ଜାଗାରେ ଡ୍ୟୁଟି କରୁଛନ୍ତି। ସେଥିପାଇଁ ଆମେ ସଲାମ କରିବୁ ତାଙ୍କୁ ଏବଂ ସାଲ୍ୟୁଟ୍ କରିବୁ ତାଙ୍କୁ। ଏବଂ ମ୍ୟାଚ୍ର କଥା ଅଲଗା, ପୁଣି ଥରେ ମ୍ୟାଚ୍ ହେଇପାରିବ, ପୁଣି ଥରେ ଏଣ୍ଟରଟେନମେଣ୍ଟ ହେଇପାରିବ, କିନ୍ତୁ ପ୍ରଥମେ ଦେଶର କଥା ଗୋଟେ, ପ୍ରଥମ ଜାତିର କଥା ଗୋଟେ। ଏମିତି ବହୁତ ସାରା କଥା ଅଛି। ଆମେ ରିଲେଟେଡ୍ ବିଷୟରେ ବହୁତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଇଛୁ। ବର୍ତ୍ତମାନ ପୁରା ଜମ୍ମୁକୁ ସାଇଲେଣ୍ଟ କରାଯାଇଛି ଏବଂ ପୁରା ଜମ୍ମୁ ଲାଇଟ୍ ଅଫ୍ ରହିଛି। ପୁରା ଧର୍ମଶାଳା ଗ୍ରାଉଣ୍ଡ ମଧ୍ୟ ଲାଇଟ୍ ଅଫ୍ ରହିଛି। ଆଶା କରାଯାଉଛି ସବୁ କିଛି ସୁରକ୍ଷିତ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ହୁଅନ୍ତୁ। ଏ ଲଢ଼େଇ ଆମ ଭାରତ ମାର ଲଢ଼େଇ, ଆମ ମାଟିର ଲଢ଼େଇ। ଏ ଲଢ଼େଇରେ ଆମେ ସମସ୍ତେ ସମ୍ପୃକ୍ତ ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ ସୁରକ୍ଷିତ ରହିବା, ସମସ୍ତେ ଖୁସିରେ ରହିବା। ଜୟ ଭାରତ ମାତା କି ଜୟ।